ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଥ୍ରୀ ଇଡିଅଟ୍ ଫିଲ୍ମ ବିଷୟରେ ପ୍ରାୟ ସମସ୍ତେ ଜାଣିଥିବେ। ସେଥିରେ ଏକ ଚରିତ୍ର ଥିଲା ଫୁନସୁଖ ୱାଙ୍ଗଡୁ। ଆମିର ଖାନ ଏହି ଚରିତ୍ରରେ ଅଭିନୟ କରିଥିଲେ। ପିଲାମାନଙ୍କୁ ବୈଜ୍ଞାନିକ ପଦ୍ଧତିରେ ସେ ପାଠ ପଢ଼ାଉଥିଲେ। ଏଠି ବି ଏମିତି ଜଣେ ସାର୍ ଅଛନ୍ତି, ଯିଏକି ବହି ନୁହେଁ ବରଂ ଟାବ୍ଲେଟ୍ରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଏହା ସହ ଇନୋଭେଟିଭ୍ ଟେକ୍ନିକାଲ ଏଜୁକେସନ ବିଷୟରେ ମଧ୍ୟ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। ଗୁରୁଦିବସ ଅବସରରେ ଖବର ଡାଏରୀ ତା ଶେଷ ପୃଷ୍ଠାରେ ଦେଖାଇବାକୁ ଯାଉଛି ଏମିତି ଏକ ଖବର। ଚାଲନ୍ତୁ ଓଲଟାଇବା ଖବର ଡାଏରୀର ଶେଷ ପୃଷ୍ଠା ଆଉ ଦେଖିବା ଅନିଲ ସାର୍ଙ୍କ ସ୍ୱପ୍ନର ସ୍କୁଲ। କ୍ଲାସ ରୁମ୍ରେ ଚାଲିଛି ପାଠ ପଢା। ବହି ବଦଳରେ ଟ୍ୟାବଲେଟରେ ପାଠ ପଢୁଛନ୍ତି ପିଲା। ଆଉ କିଛି କ୍ଲାସରୁମ୍ରେ ଇନୋଭେସନ ଟେକ୍ନୋଲୋଜି ଉପରେ ଦିଆଯାଉଛି ଜ୍ଞାନ। ଏହି ଇନୋଭେସନ ଟେକ୍ନୋଲୋଜିକୁ ଆଧାର କରି ଏହି କୁନି କୁନି ପିଲାମାନେ ସାଜିଛନ୍ତି ବୈଜ୍ଞାନିକ। ଏହି କୁନି ବୈଜ୍ଞାନିକମାନେ ଶିକ୍ଷା ଲାଭ କରିବା ପରେ ନିଜ ହାତରେ ରୋବୋଟ ପ୍ରସ୍ତୁତ କରିବା ସହ ରିସର୍ଚ୍ଚ କରୁଛନ୍ତି। ତେବେ ଏହି ସମସ୍ତ ପାଠ୍ୟକ୍ରମ ଲାଗି ପିଲାମାନଙ୍କୁ ଗୋଟିଏ ବି ଟଙ୍କା ଖର୍ଚ୍ଚ କରିବାକୁ ପଡୁନାହିଁ। କାରଣ ଗାଁରେ ରହୁଥିବା ପିଲାଙ୍କ ସ୍ୱପ୍ନକୁ ପରଖି ନୂଆ ଆଶା ସଞ୍ଚାର କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଅନିଲ ପ୍ରଧାନ। 12V ମାନେ କେତେ ଭୋଲ୍ଟରେ ଚାଲିବ? ଆଉ ଇଏ ସବୁ କୋଉ ଟାଇପର, ଏସି ନା ଡିସି? ବୁଝିଗଲା? ସବୁ ଯାକ ମଟର ଏମିତି ଅଛି, ମଟର କେମିତି ଥିବ ହେଲା। International public school for rural innovation ନାମକ ଏହି ସ୍କୁଲଟି କଟକ 42 ମୌଜା ଅନ୍ତର୍ଗତ ବରାଳ ଗାଁରେ ରହିଛି। ଏହି ସ୍କୁଲକୁ ପ୍ରବେଶ କରିବା ମାତ୍ରେ ଦେଖିବାକୁ ମିଳିବ ବିଭିନ୍ନ ଅଦରକାରୀ ଜିନିଷକୁ ନେଇ ପ୍ରସ୍ତୁତ ହୋଇଥିବା ସାମଗ୍ରୀ। କେଉଁଠି ବାଇକ୍ର ଅଦରକାରୀ ଟାୟାରକୁ ଚେୟାର ରୂପରେ ବ୍ୟବହାର କରାଯାଇଛି ତ ଆଉ କେଉଁଠି ଟ୍ରକ୍ ଟାୟାର ଭିତରେ ଲାଇଟ୍ର ସରଞ୍ଜାମରେ ପ୍ରସ୍ତୁତ ହୋଇଛି ଇନଫିନାଇଟ୍ ୱେଲ୍। ସେଥିରେ କିଛି ଗ୍ଲାସ୍ ଖାଲି ଏତିକି ଅଛି, ଆଉ କିଛି ନାହିଁ। ଏଇ ଯାକ ଅଛି। ଯାହା ଆପଣଙ୍କୁ ଗୋଟିଏ କୂଅର ଭ୍ରମ ସୃଷ୍ଟି କରିବ। ଏହି ସ୍କୁଲର କ୍ଲାସରୁମ୍ ସହିତ ଲ୍ୟାବ୍ ଗୁଡ଼ିକର ନାଁ ମଧ୍ୟ ଭିନ୍ନ ଶୈଳୀରେ ରଖାଯାଇଛି। ସେଗୁଡ଼ିକ ହେଲା ଜୋର କା ଝଟକା, ତୋଡ଼ଫୋଡ଼ ଯୋଡ଼, କବାଡ଼ ସେ ଜୁଗାଡ଼। ଏହି ପ୍ରତିଟି ଲ୍ୟାବ୍ର କାମ ଅଲଗା ଅଲଗା ରହିଥାଏ। ଜୋର କା ଝଟକା ଲ୍ୟାବ୍ର ବିଭିନ୍ନ ପ୍ରକାର ଯନ୍ତ୍ରପାତି ପ୍ରସ୍ତୁତ କରାଯାଇଥାଏ। ଏହି ଲ୍ୟାବ୍ରେ ରୋବୋଟ ସହିତ ବିଭିନ୍ନ ଏକ୍ସପେରିମେଣ୍ଟ କରାଯାଇଥାଏ। ସେହିପରି ତୋଡ଼ଫୋଡ଼ ଯୋଡ଼ ଲ୍ୟାବ୍ରେ ବିଭିନ୍ନ ଅଦରକାରୀ ଯନ୍ତ୍ରପାତିର ସାମଗ୍ରୀକୁ ନେଇ ପୁଣି ଥରେ ନୂଆ ଯନ୍ତ୍ରପାତି ପ୍ରସ୍ତୁତ କରାଯାଇଥାଏ। କବାଡ଼ ସେ ଜୁଗାଡ଼ ଲ୍ୟାବ୍ରେ ବିଭିନ୍ନ ଅଦରକାରୀ ସାମଗ୍ରୀ କିପରି ପୁଣି ରିସାଇକେଲ ପ୍ରୋସେସରେ ବ୍ୟବହାର ଉପଯୋଗୀ ହୋଇପାରିବ, ସେ ଉପରେ କାର୍ଯ୍ୟ କରାଯାଇଥାଏ। କେତେ ବର୍ଷ ଏଠି ପାଠ ପଢ଼ିଲେ? ଏଠି କ'ଣ କ'ଣ ଏଜୁକେସନ୍ ପାଉଛ ଏଠି? ମୋର 3 ବର୍ଷ ହେଲାଣି ପାଠ ପଢ଼ୁଛି ଏଠି। ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ମେକାନିକାଲ ସବୁ ପାଠ ପଢ଼ିଲି। ଏଠି କ'ଣ କ'ଣ ଏବେ ତମ ନିଜ ହାତ ସବୁ ବନେଇ ସାରିଲଣି? ରୋବୋଟ ବନେଇଛି ଆଉ ଡିଜାଇନ ସବୁ ବନେଇଛି। ମୋର ଆସିବା 2 ମାସ ହେଲାଣି। ମୁଁ ଆସିଲା ପରେ robotics, electronics, mechatronics, mechanical, agri lab, hydroponics ଏଇସବୁ ଜିନିଷ ଶିଖୁଛି ଅନିଲ ନିଜ ସାର୍। ହାତରେ କ'ଣ ସବୁ ତିଆରି କରିସାରିଲଣି ଏବେ? ନିଜ ହାତରେ ଆମେ ଗୋଟେ ପାଠ କରୁଛୁ ହାଇଡ୍ରୋପୋନିକ୍ସ ବିଷୟରେ। ହାଇଡ୍ରୋ ମାନେ ପାଣି, ପାଣିରେ କିପରି କୃଷି କରିବୁ, ସେ ଗୋଟେ ଏଇକା ଚାଲିଛି। ଅନିଲ ସାର୍ ଆମକୁ ବହୁତ ବହୁତ ଭଲ ସହଯୋଗ କରନ୍ତି। ଆମେ ଯେତେବେଳେ କରୁଥାଉ, ଆମକୁ କୁହନ୍ତି ଧୀରେ କର, କିଛି ହେଇଯିବ। ଆମକୁ ସବୁ ସାହାଯ୍ୟ କରିଥାନ୍ତି। କେବଳ ଯେ ରୋବୋଟିକ୍ କି ଅନ୍ୟାନ୍ୟ ଯନ୍ତ୍ରପାତିର ଏକ୍ସପେରିମେଣ୍ଟ କରୁଛନ୍ତି ତାହା ନୁହେଁ, ବରଂ ଏହି କୁନି ବୈଜ୍ଞାନିକମାନେ ସ୍କୁଲର ବିଭିନ୍ନ ମୃତ୍ତିକା ବିହୀନ ଚାଷ ଉପରେ ମଧ୍ୟ ଗବେଷଣା କରୁଛନ୍ତି। ବିନା ମାଟି ଓ ସାରରେ ବି ଗଛ ଅବା ଚାଷ କରିବାର ଶୈଳୀକୁ ଅବଲମ୍ବନ କରୁଛନ୍ତି ଏହି କୁନି ବୈଜ୍ଞାନିକମାନେ। ସାର୍, ଇଏ ଜିନିଷଟି ଆମେ ହାଇଡ୍ରୋପୋନିକ୍ସ, ହାଇଡ୍ରୋ ମାନେ ପାଣି, ପୋନିକ୍ସ ମାନେ କୃଷି। ଆମେ ସାଧାରଣତଃ ଯୋଉଠି ଆପଣ ଦେଖିପାରୁଥିବେ, ଅନାବନା ଯୋଉ ଗଛ ଉଠୁଛି, ଅନାବନା ଗଛ ଉଠିକି ସେ ଗଛକୁ ମାରିଦେଉଛି, ଯାହାଦ୍ୱାରା ଆମ କୃଷକଙ୍କ ମନ ଭାରି ବ୍ୟାକୁଳ ହେଉଛି। ଆମେ କ'ଣ କଲୁ? ଆମେ ଭାବିଲୁ ବିନା ମାଟିରେ କିପରି ଗଛ ଉଠିବା ବା ସଏଲେସ୍ ଫାର୍ମିଂ। ଯୋଉ ସାର ପକାଉଛନ୍ତି, ସେ ସାର ଆମର କିଛି ଦରକାର ନାହିଁ। ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍, ଏ ତିନିଟା ଆମେ ତାକୁ ଯୋଗେଇବା। ଆଉ ଆପଣ ଯୋଉ ଏମିତି ଆଲୋକିତାକୁ ସୂର୍ଯ୍ୟର ଆଲୋକ ପଡୁଛି, ଖାଇବା ସଂଗ୍ରହ କରୁଛି, ଆମେ ଘର ଭିତରେ ବି ଲଗେଇ ପାରିବା। ଅନିଲ ବୁର୍ଲାରେ ନିଜ ଇଞ୍ଜିନିୟରିଂ ପାଠ ପଢିବା ସମୟରେ ଏଭଳି ଏକ ସ୍କୁଲ କରିବା ପାଇଁ ପରିକଳ୍ପନା କରିଥିଲେ। ଦୀର୍ଘ ଦିନର ବ୍ୟବଧାନ ପରେ ନିଜ ଗାଁ ବରାଳରେ ପହଞ୍ଚିବା ପରେ ଏଠାକାର ପାଠ୍ୟକ୍ରମ ଶୈଳୀର ଅଭାବ ଯୋଗୁଁ ଅନେକ ପିଲା ଶିକ୍ଷାରୁ ଦୂରେଇ ରହିଯାଇଥିଲେ। ତେଣୁ ଅନ୍ୟ କୌଣସି ସ୍ଥାନରେ ନିଜର ସ୍ୱପ୍ନର ସ୍କୁଲକୁ ଠିଆ କରିବା ବଦଳରେ ନିଜ ଗାଁକୁ ହିଁ ବାଛିଥିଲେ ଅନିଲ। ଏହାପରେ ନିଜ ଘର ଲୋକଙ୍କଠାରୁ ଆରମ୍ଭ କରି ନିଜ ସାଙ୍ଗସାଥୀଙ୍କଠାରୁ କିଛି ଟଙ୍କା ଆଣି ଆରମ୍ଭ କରିଥିଲେ ଘର କାମ। ଅକ୍ଳାନ୍ତ ପରିଶ୍ରମ ଓ ଉପଯୁକ୍ତ ବୁଦ୍ଧି ଯୋଗୁଁ ଶେଷରେ ଅନିଲ International Public School for Rural Innovation ନାମକ ସ୍କୁଲକୁ ତିଆରି କରିବାରେ ସଫଳ ହେଲେ। ଆଜି ଏହି ସ୍କୁଲରେ ପିଲାଙ୍କ ସଂଖ୍ୟା 142ରେ ପହଞ୍ଚିଛି। ପ୍ରଥମେ ଇଞ୍ଜିନିୟରିଂ ପାଠ ସହିତ ଇନୋଭେସନ ଆଦି ବାବଦରେ ଅଭିଭାବକମାନେ ଗ୍ରହଣ କରିନଥିଲେ। ଫଳରେ ଗାଁ ପିଲାଙ୍କୁ ଏକାଠି କରିବା ଅନିଲଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଥିଲା। ଆସନ୍ତା 2020ରେ କିଛି ପିଲାଙ୍କୁ ନେଇ ନାସା ଗସ୍ତ କରି ସେଠାରେ ଅଧିକ କିଛି ଶିକ୍ଷା ହାସଲ କରିବା ଲକ୍ଷ୍ୟ ରଖିଛନ୍ତି ଅନିଲ। ମୁଁ ଚାହିଁଲି କି ନାଇଁ, ଆମେ ମୁଁ ମୋ ନିଜ ଗାଁକୁ ଚେଞ୍ଜ କରିବା ଆଗ। ଏଇ ମଧ୍ୟ ଏଇ ଟାଇପ୍ର ଗୋଟେ ସ୍କୁଲ ଯଦି କରିବି, ତ ଏଇ ଟାଇପ୍ର ଗୋଟେ ଭଲ ଗାଁ ହେଇପାରିବ। କନସେପ୍ଟ ଆଗରୁ ଯେତେବେଳେ ସ୍କୁଲ ଚଲେଇଥିଲି ମୁଁ, ଏସବୁ ଜିନିଷ ମୋ ମାଇଣ୍ଡରେ ଆସିଲା ନାହିଁ। ତ ଆମେ ଏଠି ଗୋଟେ ଟାଇପ୍ରେ କହିପାରିବା, ଆମେ ପୁରା କଚଡ଼ା ଗୁଡ଼ାକୁ ସବୁ ଯାକ ଆଣିଲୁ ଆଉ ପୁଣି ସେଇ ୱେଷ୍ଟରୁ କିଛି ଗୋଟେ ଆମେ ଗୋଟେ ଭଲ ଜିନିଷ ବନେଇଲୁ। ଆମ ସେଇ କ୍ଲାସ୍ର ନାଁ ମଧ୍ୟ ଅଛି ଆମର କବାଡ଼ ସେ ଯୁଗାଡ଼। କବାଡ଼ ଜିନିଷକୁ ଆଣି ଗୋଟେ ଯୁଗାଡ଼ କରି ଗୋଟେ ଭଲ ଜିନିଷ ବନେଇବା କେମିତି, ତ ସେଇ ସବୁ ଜିନିଷ ଆମେ ସେଠି କରିବା ଷ୍ଟାର୍ଟ କଲୁ। ତ ଏଇ ଟାଇପ୍ରେ ବହୁତ ମଧ୍ୟ, ଯେମିତି ଆପଣ କହିଲେ ଜୈବିକ ଖାଦ ଉପରେ କାମ କରୁଛୁ, ଆମେ କାମ କରୁଛୁ ସଏଲଲେସ୍ ଫାର୍ମିଂରେ, ବିନା ମାଟିରେ କେମିତି ଚାଷ କରାଯିବ। ତ ଏଇ ସବୁ ଟେକ୍ନୋଲୋଜି ଆମେ ଚାହିଁଲୁ କି ଆମ ଇଏ ସବୁ ଗାଁର ନିଡ୍ ଅଛି, ଆମକୁ ଏଇସବୁ ଜିନିଷ ଗାଁରେ ଦରକାର, ତ କେମିତି ତା ଉପରେ ଆଉ ସବୁ ପିଲାମାନେ ହିଁ କେମିତି ତା ଉପରେ ଆକ୍ଟ କରିପାରିବେ। ଅନିଲଙ୍କ ଏହି ଲକ୍ଷ୍ୟକୁ ନେଇ ଘରର ସମସ୍ତ ସଦସ୍ୟ ମଧ୍ୟ ଚିନ୍ତାରେ ରହିଥିଲେ, କାରଣ ଅନିଲ ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ର ଥିଲେ। ଭଲ ଶିକ୍ଷା ହାସଲ କରିବା ପାଇଁ ବରାଳ ଗାଁରୁ ସେ ଭୋପାଳ ମଧ୍ୟ ଯାଇଥିଲେ। ସେଠାରେ ଷଷ୍ଠ ଶ୍ରେଣୀ ପଢିବା ସମୟରେ ଏକ ପ୍ରୋଜେକ୍ଟ ପ୍ରସ୍ତୁତ କରି ଦ୍ୱାଦଶ ଶ୍ରେଣୀର ପିଲାଙ୍କୁ ମାତ୍ ଦେଇ ପ୍ରଥମ ହୋଇଥିଲେ। ସେହିପରି ବୁର୍ଲାରେ ଇଞ୍ଜିନିୟରିଂ ପାଠ ପଢିବା ସମୟରେ ରକେଟ ଲଞ୍ଚର ଭଳି ବିଭିନ୍ନ ପ୍ରୋଜେକ୍ଟ କରି ଅନେକ ନାଁ ମଧ୍ୟ ହାସଲ କରିଥିଲେ ଅନିଲ। ଶ୍ରୀଲଙ୍କା, ଚାଇନା, ଇଜିପ୍ଟ ଭଳି ଦେଶରୁ ଚାକିରି ପାଇଁ ତାଙ୍କ ନିକଟକୁ ଅନେକ ଅଫର ଆସିଥିଲା। ମାତ୍ର ସବୁ ଅଫରକୁ ସେ ପ୍ରତ୍ୟାଖ୍ୟାନ କରିଥିଲେ। ସେଇ ଅନିଲ ପଛରେ ତ ଆମେ ସମସ୍ତେ ବି କହୁଥିଲୁ, କାହିଁକି ଏମିତି ଷ୍ଟେପ୍ଟା ନେଉଛୁ, ଏତେ ଭଲ ଭଲ ଚାକିରି ଛାଡୁଛୁ। ଏବେ ଗର୍ବ ହେଉଛି, କାହିଁକି ଯେତେବେଳେ ଦେଖିଲି ମିଡ଼ିଆ ମାନେ ଆପଣମାନେ ପହଞ୍ଚିଗଲେଣି, ମାନେ କିଛି ନା ନିଶ୍ଚୟ ଥିବ ଅନିଲ ପାଖରେ, ଯୋଉଟାକି ଏତେ ଲୋକକୁ ଟାଣି ଆଣିଛି ଏ ଗାଁକୁ, ଆମ 42 ମଜାକୁ, ବରାଳ ଗାଁକୁ। ତ ଏବେ ତ ବହୁତ ହି ବେଶୀ ଗର୍ବ ହେଉଛି। ପଇସା ତ ଛାଡ଼, ସେ ଯାହା କମେଇଥିବ ନ କରିବ, ଯାହା ତା ମାନେ ସ୍କଲାରସିପ୍ରୁ ବଞ୍ଚେଇଥିଲା, ପ୍ଲସ୍ ଆମ ସେଇ ତାଙ୍କ ପଇସା, ସ୍କଲାରସିପ୍ ପଇସାଟା ହିଁ ରହିକି ମାନେ ଆମେ ଆଜି ସ୍କୁଲଟା ଖୋଲି ଦେଇଛି। ଏଇଟା ବେସିକାଲି ଟେକ୍ନିକାଲ ଏଜୁକେସନ୍ ନୁହଁ, ଏଇଟା normal education with a new method। ଆଉ ସେ ମେଥଡ଼ଟା କ'ଣ ନା ଇନୋଭେସନ୍। ଇନୋଭେଟିଭ୍ ୱେରେ କେମିତି ପିଲାମାନେ ପାଠ ଶିଖିବେ। ଆଜି ଯଦି ପିଲା ଯେଉଁ ଏଠି 5 ବର୍ଷରୁ 12 ବର୍ଷ ବୟସ୍କ ପିଲାମାନେ ରୋବୋଟିକ୍ସ ନିଜେ ପ୍ରୋଗ୍ରାମିଂ କରି, କୋଡ଼ିଂ କରି। କରିପାରୁଛନ୍ତି, 3D ପ୍ରିଣ୍ଟରରେ ମଡ଼େଲ ନିଜେ ତିଆରି କରିପାରୁଛନ୍ତି, ତାଠୁ ଆଉ ବଡ଼ କିଛି ଭାବିବା ବି ନାହିଁ ଆମ ପାଇଁ। କିନ୍ତୁ ଏଙ୍କର ଯେଉଁ ବର୍ତ୍ତମାନ ମୂଳଦୁଆ ପଡ଼ିଲା, ସେଇ ବାବଦରେ ଏ ମୂଳଦୁଆଟା ତାଙ୍କୁ ବହୁତ ଉପରକୁ ନେବ, ଏଇଟା ମୁଁ ଡ୍ୟାମ୍ ସିଓର। ତେବେ ଯେଉଁଠି 42 ମୌଜା ଭଳି ଅଞ୍ଚଳରେ ସଠିକ୍ ଶିକ୍ଷା ବ୍ୟବସ୍ଥା ପହଞ୍ଚି ପାରୁନି, ସେଠାରେ ଏମାନଙ୍କ ପାଖରେ ଏତେ ଟ୍ୟାଲେଣ୍ଟ ରହିଛି ଏବଂ ନିଜ ହାତରେ ମଧ୍ୟ ରୋବୋଟ ପ୍ରସ୍ତୁତ କରୁଛନ୍ତି। ଏବେ ଏମାନଙ୍କ ପାଖରେ କେବଳ ପ୍ରୋତ୍ସାହନର ଆବଶ୍ୟକତା ରହିଛି। ଯଦି ପ୍ରୋତ୍ସାହନ ମିଳେ, ତେବେ ନିଶ୍ଚିତ ରୂପେ ଏହିମାନେ ଆଗକୁ ଆହୁରି ବଢ଼ିପାରିବେ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ଜଗନ୍ନାଥ ପାତ୍ର, ଜି ମିଡ଼ିଆ।